ଯେମିତିକି ଫ୍ରେଣ୍ଡସ୍ ମାନେ ଆପଣମାନେ ଜାଣିଛନ୍ତି କି ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ଟଙ୍କାଟେ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ 5 ନମ୍ବର କିସ୍ତି ଟଙ୍କାଟେ କେବେ ମିଳିବ ନା ଆପଣମାନଙ୍କ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ଟଙ୍କାଟି ମିଳିବାକୁ ଯାଉଛି। ତ ଯେଉଁମାନେ ବି 4 କିସ୍ତି ପାଇ ବା 4 ନମ୍ବର କିସ୍ତି ପାଇସାରିଛନ୍ତି ସେମାନଙ୍କୁ 5 କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍ ଅନେକ ଲୋକଙ୍କ କ୍ୱେଶ୍ଚିନ୍ ଅଛି କି ଏଥର ସୁଭଦ୍ରା ଯୋଜନା କେତେ ଟଙ୍କା ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍ ଯେଉଁମାନଙ୍କୁ ପ୍ରଥମରୁ ଆମେ କହି ରଖୁଛୁ କି ଯେଉଁମାନେ ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ଏବଂ 4 ନମ୍ବର କିସ୍ତି ପାଇସାରିଛନ୍ତି ସେମାନଙ୍କୁ 5 ନମ୍ବର କିସ୍ତିରେ 5,000 ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ପ୍ରଥମ କିସ୍ତି ପାଇସାରିଛନ୍ତି ଏବଂ ଆଉ 3ଟି କିସ୍ତି ପାଇନାହାନ୍ତି। ତ ସେମାନଙ୍କୁ 15,000 ଟଙ୍କା ତାଙ୍କ ଆଗର ଆଉ ସେ ସମୟର 5,000 ଯେଉଁଟାକି ଆପଣମାନଙ୍କୁ 20,000 ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍ ଯାହାର ଯେତେ ଟଙ୍କା ପେଣ୍ଡିଂ ଥିବ ସେହି ମାଧ୍ୟମରେ ଆପଣମାନଙ୍କ ସୁଭଦ୍ରା ଯୋଜନାର ଟଙ୍କା ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହାକୁ ବିଶେଷ କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ଯାହାର ଯେତେ ଟଙ୍କା ପେଣ୍ଡିଂ ଥିବ ସେହି ସବୁ ଟଙ୍କା ଯୋଗାଇ ଦିଆଯିବ। ତ ଯଦି ଆପଣଙ୍କୁ ବି ଟଙ୍କା ପେଣ୍ଡିଂ ଥାଏ ତ ଆପଣମାନଙ୍କୁ ଯୋଗ୍ୟ ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର ଟଙ୍କା। ତ ଦେଖନ୍ତୁ ଫ୍ରେଣ୍ଡସ୍ ଯାହାକୁ ଯେତେ ଟଙ୍କା ପେଣ୍ଡିଂ ଅଛି ସବୁ ଦିଆଯିବ ବୋଲି କୁହାଯାଇଛି। ଫ୍ରେଣ୍ଡସ୍ ଯଦି ଆପଣ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କ ଆଧାର ସିଡ଼ିଂ ବା ଆଧାର ଡିବିଡ଼ି ଠିକ୍ ଥିବା ଦରକାର, ନହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଏବଂ ରଖନ୍ତୁ ଫ୍ରେଣ୍ଡସ୍ ଯଦି ଆପଣମାନଙ୍କ ଏହି ଲିଷ୍ଟରେ ଯଦି ଆପଣମାନଙ୍କ ଏ ଯେଉଁ ହିତାଧିକାରୀ ଲିଷ୍ଟରେ ଯଦି ଆପଣଙ୍କ ନାମଟି ଥିବ ତ ଆପଣମାନେ ନିଶ୍ଚିତ ଭାବେ ଟଙ୍କା ପାଇବେ, ନଚେତ୍ ଆପଣମାନେ ଟଙ୍କା ପାଇବେ ନାହିଁ। ଏବଂ ମନେ ରଖନ୍ତୁ କି ଯେଉଁମାନଙ୍କ ବର୍ତ୍ତମାନ ଏହି ଲିଷ୍ଟରେ ଅଛି ବ୍ୟାଙ୍କ ଏସି ଅଚଳ କିମ୍ବା ଅପଡ଼େଟ୍ ଆବଶ୍ୟକତା ତାଲିକା ସେମାନେ ଟଙ୍କା ପାଇପାରିବେ ନାହିଁ, ଏହା ଆପଣମାନେ ମନେ ରଖନ୍ତୁ। ଯେଉଁମାନେ ବି ସୁଭଦ୍ରା ଯୋଜନା ପାଉଛନ୍ତି ତ ପ୍ରଥମେ ଆପଣଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସଂଶୋଧନ କରି ନିଅନ୍ତୁ, ନଚେତ୍ ଆପଣମାନେ ଟଙ୍କା ପାଇବେ ନାହିଁ। ତ ଏ ଟଙ୍କା କେତେ ତାରିଖ ପାଇବେ ନା ଫ୍ରେଣ୍ଡସ୍ ଆପଣମାନଙ୍କ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଅଛି ସେହିଦିନ ଆପଣମାନଙ୍କୁ ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ତ ମନେ ରଖନ୍ତୁ ଯାହାର ଯେତେ କିସ୍ତି ବାକି ଥିବ ଆପଣମାନଙ୍କୁ ସେତେ କିସ୍ତି ସରକାର ପ୍ରାଇଭେଟ୍ କରି ଦେବେ ବା ଟଙ୍କା ଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଅନେକ ଲୋକ କ'ଣ ହେଇଛି ନା ଗୋଟିଏ କିସ୍ତି ଟଙ୍କା ପାଇସାରିଛନ୍ତି ଆଉ 3ଟି କିସ୍ତି ଟଙ୍କା ପାଇନାହାନ୍ତି। ତ ସେମାନଙ୍କ କ୍ୱେଶ୍ଚିନ୍ ଅଛି କି ସେମାନଙ୍କ ଟଙ୍କା ଆସିବ କି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ଯଦି ଆପଣଙ୍କ ରିଜେକ୍ଟ ନ ହୋଇଥିବ ଦେନ୍ ଆପଣଙ୍କ ଟଙ୍କାଟି ସିଓର ଆସିବ ଏବଂ ଯଦି ଆପଣଙ୍କ ସୁଭଦ୍ରା ଯୋଜନାଟି ରିଜେକ୍ଟ ହୋଇସାରିଥିବ ଦେନ୍ ଆପଣମାନଙ୍କ ଟଙ୍କା ଆସିବ ନାହିଁ, ଏହା ଆପଣମାନେ ମନେ ରଖନ୍ତୁ। ତ ଯାହାର ରିଜେକ୍ଟ ହେଇଛି ସେମାନଙ୍କ ଟଙ୍କା କେମିତି ହେବ ନା ଦେଖନ୍ତୁ ଫ୍ରେଣ୍ଡସ୍ ଯଦି ଆପଣଙ୍କୁ ବି ରିଜେକ୍ଟ ହୋଇସାରିଛି ଏବଂ ଆପଣଙ୍କ ଟଙ୍କା ଆସିନାହିଁ ତ ପ୍ରଥମେ ଆପଣ ସଂଶୋଧନ କରିନିଅନ୍ତୁ କି ଆପଣଙ୍କ କ'ଣ ହେଇଛି। ସଂଶୋଧନ କିପରି କରିବେ ଦେଖନ୍ତୁ ପ୍ରଥମେ ମୁଁ କହି ରଖୁଛି ଆପଣ ଏ 3 ଡଟ୍ରେ କ୍ଲିକ୍ କରିନେବେ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍ ଏଠାରେ ଯେଉଁ ଆବେଦନ ସ୍ଥିତି ଅଛି ତାହାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠାରେ ନାଗରିକ ଲଗ୍ଇନ୍। ତ ପ୍ରଥମେ ଏଠାରେ ଆପଣମାନଙ୍କ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍ ଏଠାରେ ଟିକ୍ କରିନେବେ ଏବଂ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁଠି ଗୋଟିଏ OTP ଯିବ ଦେନ୍ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ ଦେନ୍ ସେ OTPକୁ ଆପଣ ଏଠାରେ ଫିଲ୍ କରିବାକୁ ପଡ଼ିବ। OTP ଫିଲ୍ କଲା ପରେ ଫ୍ରେଣ୍ଡସ୍ ଏଠାରେ ଦେଖାଇଦେବ କି ଆପଣମାନଙ୍କ କ'ଣ ପ୍ରୋବ୍ଲେମ୍ ଅଛି। ଯାହାର ପେଣ୍ଡିଂ ବା ଅଣ୍ଡର ପ୍ରୋସେସ୍ରେ ଥିବ ତ ସେମାନଙ୍କ ଟଙ୍କା ଆସିବ ନାହିଁ, ଏହା ଆପଣମାନେ ମନେ ରଖନ୍ତୁ। ଏବଂ ଯାହାର ସବୁ ଠିକ୍ ଥିବ ତ ଆପଣଙ୍କ ନିଶ୍ଚିତ ଭାବେ ଆପଣଙ୍କ ଟଙ୍କାଟି ଆସିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ପ୍ରଥମେ ଆପଣ ଆବେଦନ ସ୍ଥିତି ଚେକ୍ କରିନେଲେ ତାପରେ ଯାଇ ଫ୍ରେଣ୍ଡସ୍ ଆପଣମାନେ এই ସୁଭଦ୍ରା ଯୋଜନା ପୋର୍ଟାଲକୁ ପୁଣି ଥରେ ଭିଜିଟ୍ କରିନେବେ। ଭିଜିଟ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣମାନେ ଏଠାରେ ପୁଣି ଥରେ ଯାଇକି ଚେକ୍ କରିଦେବେ ଯେମିତି ଆପଣମାନେ ସଂଶୋଧନ କରିଥିଲେ ଠିକ୍ ସେହିପରି ଆପଣ ଚେକ୍ କରିନେବେ ଷ୍ଟାଟସ୍ଟି କି ଆପଣମାନଙ୍କ ଯଦି ସକ୍ସେସଫୁଲି ଠିକ୍ ଥିବ ଦେନ୍ ଆପଣଙ୍କ ପୁଣି ଥରେ ଆପଣଙ୍କ ଟଙ୍କା ଆସିବା ଆରମ୍ଭ ହୋଇଯିବ, ନଚେତ୍ ଆପଣମାନଙ୍କ ଟଙ୍କା ଆସିବ ନାହିଁ, ଏହା ଆପଣମାନେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍ ମାନେ ଯେଉଁମାନେ ବି ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି ନୂତନ ସେମାନଙ୍କୁ ମଧ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ସରକାର ଯୋଗାଇ ଦେବେ ଟଙ୍କା। ତ ଫ୍ରେଣ୍ଡସ୍ ଯଦି ଆପଣଙ୍କ ପରିବାରରେ ମଧ୍ୟ ଏମିତି କୌଣସି କେସ୍ ଥାଏ କି ଆପଣମାନଙ୍କ ସୁଭଦ୍ରା ଯୋଜନା ପେଣ୍ଡିଂ ଥିଲା କିନ୍ତୁ ଟଙ୍କା ଆସୁନଥିଲା ତ ଫ୍ରେଣ୍ଡସ୍ ମାନେ ଏହାକୁ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ଟଙ୍କା ନିଶ୍ଚିତ ଭାବେ ଆସିଯିବ। ଏବଂ ଫ୍ରେଣ୍ଡସ୍ ମାନେ ମନେ ରଖନ୍ତୁ ହୁଏତ ଆପଣମାନଙ୍କୁ 5,000, 10,000, 15,000, 20,000, 25,000 ଟଙ୍କା ପର୍ଯ୍ୟନ୍ତ ଗୋଟିଏ କିସ୍ତିରେ ମଧ୍ୟ ସରକାର ଦେଇପାରନ୍ତି। କାରଣ ଫ୍ରେଣ୍ଡସ୍ ଯେଉଁମାନଙ୍କ ଷ୍ଟାର୍ଟିଂରୁ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ଟଙ୍କା ଆପଣଙ୍କ ପାଖକୁ ପହଞ୍ଚି ପାରିନଥିଲା ତ ସେମାନଙ୍କୁ ପାରେକି ଆପଣମାନଙ୍କୁ 5ଟି କିସ୍ତି ମଧ୍ୟ ଯୋଗାଇ ଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଯାହାକି ଆପଣମାନଙ୍କ 5ଟି କିସ୍ତିରେ ଆପଣମାନଙ୍କୁ
25,000 ଟଙ୍କା ପର୍ଯ୍ୟନ୍ତ ହେବ। ଏହା କେଉଁମାନେ ପାଇବେ ନା ଯେଉଁମାନେ ଷ୍ଟାର୍ଟିଂରୁ ପାଇ ନଥିବେ। ତ ଫ୍ରେଣ୍ଡସ୍ ଆପଣ ସଂଶୋଧନ କରିନିଅନ୍ତୁ, ତେବେ ଯେ ଆପଣମାନଙ୍କ ଟଙ୍କା ପାଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଆଇ ହୋପ୍ ଆପଣମାନଙ୍କୁ ଟିକେ ମଧ୍ୟ ହେଲ୍ପଫୁଲ୍ ହୋଇଥିବ।